ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ କୁମାର ସାମଲ, ଗାଁ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବସ୍ତା ବିଜେପି ମଣ୍ଡଳ ସଭାପତି ରଞ୍ଜନ କୁମାର ମହାନ୍ତିଙ୍କ ନେତୃତ୍ୱରେ ସମର୍ପଣ ଦିବସ ପାଳିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ସାହୁ, ବସ୍ତା ଅଞ୍ଚଳର ଯୁବନେତା ରବୀନ୍ଦ୍ର ଜୈନ, ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ପଣ୍ଡା, ମହିଳା ମୋର୍ଚ୍ଚା ପାଞ୍ଚାଳି ଚୌଧୁରୀ, ଦୀପା ଷଡ଼ଙ୍ଗୀ, ଜିଲ୍ଲା କମିଟି ସଦସ୍ୟ ଅଭିରାମ ମଲ୍ଲିକ, ପ୍ରକାଶ କୁଣ୍ଡୁ, କୃଷ୍ଣ ଦତ୍ତ, ଉତ୍ତମ ଜେନା, ଯୁବ ମୋର୍ଚ୍ଚା ବସ୍ତା ମଣ୍ଡଳ ସଭାପତି ଧୀରେନ ସେଠୀ, ନଗେନ୍ଦ୍ର ଜେନା, ବିନୟ କେତନ ଜେନା, ସୁବ୍ରତ ଦାସ ସମେତ ବହୁ ପଞ୍ଚାୟତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଜନସଂଘର ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆସନ୍ତୁ ଶୁଣିବା ବସ୍ତା ମଣ୍ଡଳ ସଭାପତି ରଞ୍ଜନ କୁମାର ମହାନ୍ତି କ'ଣ କହୁଛନ୍ତି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ତାଙ୍କର ଆଦର୍ଶକୁ ଆମେ ଅନୁପ୍ରାଣିତ ହେଇକି ସେ ଯେମିତି ଦଳ ପାଇଁ କାମ କରିଥିଲେ ଏବଂ ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ସବୁ ତିଆରି କରି ଯାଇଥିଲେ, ଆଜି ଯେଉଁ ସେଇ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଯେଭଳି କାମ ହେଉଛି, ଦଳମତ ମାନେ ନିର୍ବିଶେଷରେ ସିଏ ତାଙ୍କର ଯେଉଁ ବାର୍ତ୍ତା ଥିଲା, ଦେଶରେ ଏକତା ରକ୍ଷା କରିବା, ଦଳକୁ କେମିତି ବଢ଼ାଇବା, ଲୋକଙ୍କ ସମସ୍ୟାରେ କେମିତି ସହଯୋଗ କରିବା ଏବଂ ନିଜକୁ ବରଂ ବଳିଦାନ ଆମେ ଦେଇ ଦେଇ କିନ୍ତୁ ଆମେ ଦେଶ ସୁରକ୍ଷାରେ ଆମେ ସବୁବେଳେ ସହଯୋଗ କରିବା, ତାଙ୍କର ଆଦର୍ଶକୁ ନେଇକି ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ କାମ କରିବା, ଏହିସବୁ ମେସେଜ ଆମେ ଦଳୀୟ କାର୍ଯ୍ୟକର୍ତ୍ତାକୁ ଦେଇଛୁ। ଆମ ପାଖରେ ଏବେ ଅଛନ୍ତି ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ସାହୁ। ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟଟା ଦେବେ? ସୂର୍ଯ୍ୟନାରାୟଣ ସାହୁ, ବାଲେଶ୍ୱର ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ। ଆଜି ଯେଉଁ ଏଇ ପାଳନ ହେଉଛି, ସଭାଟି ହେଉଛି, ତା କ'ଣ ପାଇଁ ହେଉଛି? ଏହା ହେଉଛି ଆମର ପଣ୍ଡିତ ଦୀନଦୟାଲଙ୍କର ପୁଣ୍ୟତିଥିକୁ ଦଳ ଭାରତୀୟ ଜନତା ପାର୍ଟି ଏକ ସମର୍ପଣ ଦିବସ ରୂପେ ଏକ ପାଳନ କରୁଛି। ସେ ଯେଉଁ ତାଙ୍କର ଯେଉଁ ମହାନତା ଥିଲା, ତାଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନସଂଘର ପ୍ରତିଷ୍ଠାତା ଥିଲେ ସେ ଏବଂ ଏକାତ୍ମ ମାନବ ଦର୍ଶନର ପ୍ରଣେତା ଥିଲେ ସେ। ତେଣୁ ସମାଜର ପ୍ରତ୍ୟେକ ବର୍ଗଙ୍କ ପାଖରେ କିଭଳି ସମସ୍ତ ପ୍ରକାର ସାହାଯ୍ୟ ସୁରକ୍ଷା ପହଞ୍ଚି ପାରିବ, ସେଥିପାଇଁ ବ୍ୟାପକ ରୂପେ ଚିନ୍ତା କରିଥିଲେ ଏବଂ ସେଥିପାଇଁ ଏ ମହାନ ଦିବସରେ ତାଙ୍କୁ ମନେ ପକାଇବା, ତାଙ୍କର ତିରୋଧାନ ଦିବସଟିକୁ ସମର୍ପଣ ଦିବସ ରୂପେ ପାଳନ କରାଯାଉଛି ଏବଂ ଏହାକୁ ଆମେ ବସ୍ତା ମଣ୍ଡଳ ତରଫରୁ ଆମେ ଏହାକୁ ପାଳନ କରୁଛୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ପଣ୍ଡା। ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ ଏହି ସମର୍ପଣ ଦିବସ ବିଷୟରେ କହିବେ। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ? ପ୍ରଦୀପ କୁମାର ପଣ୍ଡା, ବିଜେପି ଜିଲ୍ଲା ଉପସଭାପତି, ବାଲେଶ୍ୱର। ଆଜି ଯେଉଁ ଏଇ ସମର୍ପଣ ଦିବସ ପାଳନ ହେଉଛି, ସେ ଅବସରରେ କ'ଣ କାର୍ଯ୍ୟକର୍ତ୍ତାମାନଙ୍କୁ ସନ୍ଦେଶ ଦେବେ? ସମର୍ପଣ ଦିବସ ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଯିଏକି ଆମ ବିଜେପିର ଜଣେ ପ୍ରମୁଖ ପ୍ରତିଷ୍ଠାତା, ତାଙ୍କର ଆଜି ବଳିଦାନ ଦିବସ ଆଉ ସେ ଆଜି ଦିନରେ ଇହଧାମ ତ୍ୟାଗ କରିଥିଲେ। ତେଣୁ ସେଇ ଦିନଟାକୁ ଆମେ ସମର୍ପଣ ଦିବସ ହିସାବରେ ପାଳନ କରୁଛୁ। ଆଉ ଦଳର ଯାହା କାର୍ଯ୍ୟକ୍ରମ ହେଲା, ଆମ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ। ଉପସ୍ଥିତ ହେଇକି ଆମ ଦଳର ସଂଗଠନ ଆଲୋଚନା କଲେ ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ବସ୍ତାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।